କିଛି ସମୟ ପୂର୍ବରୁ ଏସ୍ଆର୍ସି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଯାହା ଆମେ ଆଜି ମୁଣ୍ଡଳୀ କଣ୍ଟ୍ରୋଲ ରୁମ୍ ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ପାଇଲୁ ଯେ ଧୀରେ ଧୀରେ କୋଟେ କୋଟି ମୁଣ୍ଡଳୀର ଜଳସ୍ତର କମ୍ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଜଳସ୍ତର ଯେହେତୁ ବର୍ତ୍ତମାନ କମ୍ ହେଉଛି ଏବଂ ଯେଉଁ ପାଖାପାଖି 17,000 କ୍ୟୁସେକ୍ ଜଳସ୍ତର ବର୍ତ୍ତମାନ କମୁଛି ଏବଂ ବର୍ତ୍ତମାନ ସୁଦ୍ଧା ମୁଣ୍ଡଳୀରେ 11,44,920 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରଭାବିତ ହେଉଛି ବା ନିଷ୍କାସିତ ହେଉଛି ଏବଂ ସକାଳେ 11:00 ସୁଦ୍ଧାର ଯାହା ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିଲି ଏବଂ ନିହାତି ଭାବରେ କୋଟେ କୋଟି ଗୋଟେ ଭଲ ଖବର ଯେ ମୁଣ୍ଡଳୀରୁ ବର୍ତ୍ତମାନ ଜଳସ୍ତର କମୁଛି କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ କଟକ ଜିଲ୍ଲାର ଖାସ କରିକି 3ଟି ବ୍ଲକ୍ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆଠଗଡ଼ ବାଙ୍କି ଏବଂ ବଳମ୍ବ ନରସିଂହପୁର ଏ 3ଟି ବ୍ଲକ୍ର ସର୍ବାଧିକ ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ଗୋଟେ ଅଘଟଣ ମଧ୍ୟ ଘଟିଛି ଯାହାକି ବାଙ୍କିରୁ ମଧ୍ୟ ଆସିଥିଲା ମହାନଦୀ ବନ୍ୟା ଜଳ ବା ଏଇ ଯେଉଁ ବନ୍ୟା ଜଳ ଆପଣ ଦେଖିପାରୁଥିବେ ଏହି ବନ୍ୟା ଜଳରେ ବାଙ୍କି ଗୟାଳବଙ୍କ ଅଞ୍ଚଳର ଜଣେ ବ୍ୟକ୍ତି 70 ବର୍ଷିଆ ବୃଦ୍ଧ ବ୍ୟକ୍ତି ଜଣକ ବର୍ତ୍ତମାନ ଏହି ବନ୍ୟା ଜଳରେ ନିଖୋଜ ହୋଇଯାଇଛନ୍ତି ଏବଂ ତାଙ୍କ ନାଁ ଯାହାକୁ ଅମରେନ୍ଦ୍ର ଦାସ ରହିଛି ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଓଡ୍ରାଫ୍ର ଟିମ୍ ବର୍ତ୍ତମାନ କରୁଛନ୍ତି ଓଡ୍ରାଫ୍ ଟିମ୍ ବର୍ତ୍ତମାନ ତାଙ୍କୁ ପନାଘନା କରୁଛନ୍ତି ଖୋଜୁଛନ୍ତି ପ୍ରକୃତରେ ସେ 70 ବର୍ଷିଆ ବୃଦ୍ଧା ବ୍ୟକ୍ତି କେଉଁଠି ବନ୍ୟା ଜଳରେ ଯେହେତୁ ସେ ଭାସିକି ପଳାଇ ଆସୁଛନ୍ତି ତ କେଉଁଠି ତାଙ୍କର ଅଛନ୍ତି ତାଙ୍କ ସନ୍ଧାନ ପାଇଁ ସେମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି କିଛି ସ୍ଥାନୀୟ ଯୁବକମାନେ ସେମାନେ ମଧ୍ୟ ଦେଶୀ ଡଙ୍ଗାରେ ମଧ୍ୟ ସେମାନେ ନଈ ଭିତରକୁ ଯାଇଛନ୍ତି ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି ଯେହେତୁ ବର୍ତ୍ତମାନ ଏହି ଅଘଟଣ ଘଟିଛି ମହାନଦୀର ଏହି ଯେଉଁ ବନ୍ୟାରେ ଆପଣ ଦେଖୁଥିବେ ବନ୍ୟା ପାଣି ଭିତରେ ବାଙ୍କି ଗୟାଳବଙ୍କର ଜଣେ 70 ବର୍ଷିଆ ବୃଦ୍ଧ ବ୍ୟକ୍ତି ନିଖୋଜ ମଧ୍ୟ ହୋଇଯାଇଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଅନ୍ୟପଟେ ମୁଣ୍ଡଳୀର ସ୍ତର ଜଳସ୍ତର ଯଦି ଆପଣ ଦେଖିବେ ଯେହେତୁ ହୀରାକୁଦ ବର୍ତ୍ତମାନ 40ଟି ଗେଟ୍ ଦେଇ ଜଳ ନିଷ୍କାସନ ସେଠି ହେଉଛି ଏବଂ ହୀରାକୁଦର ଯେଉଁ ବନ୍ୟା ଜଳ ବର୍ତ୍ତମାନ ଯେଉଁ 40ଟି ଗେଟ୍ ଦେଇକି ଯେଉଁ ବନ୍ୟା ଜଳ ଆସିବା କଥା ତାହା ଯେହେତୁ ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ଆସିକି ମୁଣ୍ଡଳୀରେ ପୁଣି ଥରେ ପହଞ୍ଚିବ ଏବଂ ମୁଣ୍ଡଳୀର ଜଳସ୍ତର ପୁଣି ମଧ୍ୟ ବୃଦ୍ଧି ପାଇବ କାହିଁକିନା ଯାହା ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଛି ଆସନ୍ତା 48 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି ଏବେ ଗୁରୁତ୍ୱପୂର୍ଣ୍ଣ ସମୟ ଭିତରେ କିପରି ଭାବରେ ଲୋକମାନେ ସତର୍କ ରହିପାରିବେ କିପରି ଭାବରେ ସେମାନେ ସଜାଗ ହୋଇକି ରହିବେ ପ୍ରଶାସନ କେମିତିଆ ଲୋକମାନଙ୍କୁ ଯେଉଁ ସମୟରେ ଯେଉଁ ପାଣି ଭିତରେ ବା ପାଣି ଘେରରେ ଅଛନ୍ତି ଯେଉଁମାନେ ସେମାନଙ୍କୁ କେମିତି ଉଦ୍ଧାର କରାଯିବ ଦେଖିବେ କଟକ ସହରରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି ଖାସ କରି କାଠଗଡ଼ି ବିହାର ବସ୍ତି କଥା କୁହନ୍ତୁ ଆପଣ ଯଦି ଦେଖିବେ ଆପଣ ଯଦି ଦେଖିବେ ଯେଉଁ ଧବଳେଶ୍ୱର ପୀଠ ରହିଛି ଧବଳେଶ୍ୱର ପୀଠ ଘାଟ ରହିଛି ସେଠି ସେ କଥା ସେଠି କଥା କୁହନ୍ତୁ ଖାନଗର ପାଖରେ ଯେଉଁ ରହିଛି ବାଲିଘାଟ ବସ୍ତି ସେ କଥା କୁହନ୍ତୁ ଯେଉଁ ନଈକୁଡ଼ିଆ ଅଞ୍ଚଳ ସବୁ ରହିଛି ସେଠି ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି ଲୋକମାନଙ୍କ ଘରେ ପାଣି ପ୍ରବେଶ କରିଛି ସେଠି ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଉପର ସ୍ତର ବା ସେମାନେ ନଈ ବନ୍ଧ ଉପରେ ଆସିକି ପାଲ ଘେରିକି ମଧ୍ୟ ସେମାନେ ରହୁଛନ୍ତି ଏବଂ ସେମାନଙ୍କ ନିକଟରେ କେମିତିଆ ଶୁଖିଲା ଖାଦ୍ୟ ପହଞ୍ଚାଯାଇପାରିବ କେମିତିଆ ତାଙ୍କ ସେମାନଙ୍କୁ ପାଲ ମଧ୍ୟ ଦିଆଯିବ ସେମାନଙ୍କୁ ଉପରେ କେମିତିଆ ସବୁ ନଜର ରଖାଯିବ ସେ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରିବାର ଅଧିକ ଆବଶ୍ୟକତା ରହିଛି କାହିଁକି ଏବେ ବି ଲୋକମାନଙ୍କ ପାଖରେ ସଠିକ୍ ସମୟରେ ଖାଦ୍ୟ ମଧ୍ୟ ପହଞ୍ଚିପାରୁନି ଏବେ ବି ଲୋକମାନଙ୍କ ପାଖରେ ପାଲ ମଧ୍ୟ ପହଞ୍ଚିପାରୁନି ଯାହାକି କଟକ ସହର କଥା ମୁଁ ଆପଣଙ୍କୁ କହୁଥିଲି କିନ୍ତୁ କଟକ ଗ୍ରାମାଞ୍ଚଳ କଥା ଯଦି ଆପଣ ଦେଖିବେ ଖାସ କରିକି ଯେଉଁ ମୁଁ ଆପଣଙ୍କୁ କଟକ ବ୍ଲକ୍ କଥା ସବୁ କହୁଥିଲି ଖାସ କରିକି ଯେଉଁ 3ଟି ବ୍ଲକ୍ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଙ୍କି ବାଙ୍କି ଡମ୍ପଡ଼ା ଆଠଗଡ଼ ଏବଂ ବଳମ୍ବ ନରସିଂହପୁର ଏହି ବ୍ଲକ୍ମାନଙ୍କରେ ଏବେ ବି ଯେହେତୁ ବନ୍ୟା ଜଳ ଏବେ ବି ସେଠି ପ୍ରବେଶ କରିକି ରହିଛି ଗାଁ ଗାଁରେ ବର୍ତ୍ତମାନ ପାଣି ପଶି ହେକ୍ଟର ଚାଷ ଜମି ବର୍ତ୍ତମାନ ନଷ୍ଟ ହୋଇଛି ଏବଂ ଆହୁରି ଗୋଟେ କଥା ଯଦି ଆପଣ ଦେଖିବେ ଆଠଗଡ଼ କଥା ଯଦି ଦେଖିବେ କାହିଁକିନା ମୁଣ୍ଡଳୀରୁ ଜାଣିଥିବେ ଆପଣ ଯେ ମୁଣ୍ଡଳୀରୁ ଜଳ ନିଷ୍କାସନ ହେଉଛି ଏହା ସିଧାସଳଖ ଭାବରେ ଆଠଗଡ଼ରେ ପ୍ରବେଶ କରୁଛି ବାଙ୍କିରେ ମଧ୍ୟ ପ୍ରବେଶ କରିଛି ଆଠଗଡ଼ରେ ବର୍ତ୍ତମାନ ଯେଉଁ ଯିବା ଆସିବା ରାସ୍ତାରେ ଅଛି ଆଠଗଡ଼ ତାହା ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି ଅର୍ଥାତ୍ ଆଠଗଡ଼କୁ ସଂଯୋଗ କରୁଥିବା କଟକ ଆଠଗଡ଼ ବା ବାଙ୍କି ଏଇ ଯେଉଁ ରାସ୍ତା ସବୁ ରହିଛି ବର୍ତ୍ତମାନ ତାହା ବିଚ୍ଛିନ୍ନ ହୋଇଯାଇଛି ଏବଂ ଆଠଗଡ଼ ଭିତରକୁ ପ୍ରବେଶ କରିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି ଆଠଗଡ଼କୁ ପ୍ରବେଶ କରିବାକୁ ହେଲେ ଆପଣ ଯେଉଁ ବାଟକୁ ଯିବେ ସେ ରାସ୍ତା ଉପରେ ବର୍ତ୍ତମାନ 3 ଫୁଟ 4 ଫୁଟ ଉଚ୍ଚତା ବିଶିଷ୍ଟ ପାଣି ସେଠି ମାଡ଼ିଯାଇଛି ବନ୍ୟା ପାଣି ମଧ୍ୟ ସେଠି ପ୍ରଭାବିତ ହେଉଛି ଏବଂ ସେଠି ମଧ୍ୟ କୋଟି କୋଟି ଲୋକମାନଙ୍କୁ ଯିବାରେ ଅସୁବିଧା ହେଉଛି ଏବଂ ଆଠଗଡ଼ ପୂରାପୂରି ଭାବରେ ଏବେ ବନ୍ୟା ଜଳ ଭିତରେ ମଧ୍ୟ ରହିଛି ଜଳବନ୍ଦୀ ଘେରରେ ବର୍ତ୍ତମାନ ଆଠଗଡ଼ ରହିଛି ଜଳବନ୍ଦୀ ଘେରରେ ବର୍ତ୍ତମାନ ବାଙ୍କି ରହିଛି ଏବଂ ସେଠି କେମିତି ଲୋକମାନଙ୍କ ଦୁର୍ଦ୍ଦଶା ଯଦି ଆପଣ ଦେଖିଥିବେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧିମାନେ ବା ଯେଉଁ ସେଠି ବାଙ୍କିର ପ୍ରତିନିଧି କଥା କୁହନ୍ତୁ ଆଠଗଡ଼ ପ୍ରତିନିଧି କଥା କୁହନ୍ତୁ ସେମାନେ ମଧ୍ୟ ସେଠାକାର ସ୍ଥିତି ଦେଖାଉଥିଲେ ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ସେମାନେ ଦେଖାଉଥିଲେ ବର୍ତ୍ତମାନ ମୁଁ ଆପଣଙ୍କୁ ବା ଆମ ଦର୍ଶକମାନଙ୍କୁ ମୁଣ୍ଡଳୀର ଦୃଶ୍ୟ ବର୍ତ୍ତମାନ ଦେଖାଉଛି ମୁଣ୍ଡଳୀର ଜଳସ୍ତର ଯଦି ଆପଣ ଦେଖିବେ କାହିଁକି ସକାଳ 6ଟାର ଯେଉଁ ଡାଟା ଆମ ପାଖରେ ଥିଲା ସକାଳ 6ଟା ସମୟରେ 12 ଲକ୍ଷ କ୍ୟୁସେକ୍ ବା 12 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିଲା କିନ୍ତୁ ବର୍ତ୍ତମାନ ଯାହା ଧୀରେ ଧୀରେ ତାହା କମିବା ପାଇଁ ଆସିଲାଣି 11,40,000 ଭିତରେ ବର୍ତ୍ତମାନ ରହିଛି ଏବଂ ଯେଉଁ ଦିନ 12ଟା ସମୟରେ ମଧ୍ୟ ତାହା ପୁଣି ଥରେ ମଧ୍ୟ କମିବ କିନ୍ତୁ ଯେଉଁ ହୀରାକୁଦର ଯେଉଁ 40ଟି ଗେଟ୍ ଦେଇଛି ବର୍ତ୍ତମାନ ଯେଉଁ ଜଳ ନିଷ୍କାସନ ହେଉଛି ତାହା ଯେହେତୁ ମୁଣ୍ଡଳୀରେ ଆସିକି ପହଞ୍ଚିନି ଯେଉଁ 40ଟି ଗେଟ୍ର ଯେଉଁ ପାଣି ବା କାଲି ଯେଉଁ ବା ଗତକାଲି ସେ ଯେଉଁ ଖୋଲାଯାଇଥିଲା ପାଖାପାଖି ଯେଉଁ 14ଟି ଗେଟ୍ ଖୋଲାଯାଇଥିଲା ଗତକାଲି ସେ 14ଟି ଗେଟ୍ର ଯେଉଁ ପାଣି ଯାହା କୋଟି ନା କୋଟି ମୁଣ୍ଡରେ ଆସିକି ପହଞ୍ଚିଲା ବେଳକୁ ମଧ୍ୟ ଜଳସ୍ତର ଆହୁରି ମଧ୍ୟ ବୃଦ୍ଧି ପାଇପାରେ ତଳସ୍ତର ଖାସ କରିକି ଯେଉଁ ତଳିଆ ଅଞ୍ଚଳଗୁଡ଼ା ରହିଛି ସେଠି ମଧ୍ୟ ଜଳ ଆହୁରି ମଧ୍ୟ ପ୍ରବେଶ କରୁଛି ବନ୍ୟା ଜଳ ସେଠି ପ୍ରବେଶ କରୁଛି ବନ୍ୟା ଜଳ ଘେରା ଭିତରେ ବର୍ତ୍ତମାନ ସେଠାକାର ଲୋକମାନେ ରହୁଛନ୍ତି ତ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା କମଳାକାନ୍ତ ଯେ ବନ୍ୟା ଦ୍ୱାରା ବର୍ତ୍ତମାନ କଟକ ଜିଲ୍ଲାର 6ଟି ବ୍ଲକ୍ ପୂରାପୂରି ଭାବରେ ପ୍ରଭାବିତ ହୋଇଛି ଏବଂ ଏହି ଜଳ ବା ଏଇ ଯେଉଁ ବନ୍ୟା ଜଳ ରହିଛି ଖାସ କରିକି ମହାନଦୀ ଏବଂ କାଠଯୋଡ଼ି ଉଭୟ ନଦୀ ନିକଟରେ ବା ନଦୀର ଅବବାହିକ ଅଞ୍ଚଳରେ ଯେଉଁମାନେ ଲୋକ ରହୁଛନ୍ତି ଖାସ କରିକି ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ବେଶ୍ ପ୍ରଭାବିତ ସେମାନେ ହେଉଛନ୍ତି।